ଏନଏସିରେ ଠିକ୍ ଭାବରେ ବସୁନେଇ ମାସିକ ବୈଠକ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଫେଲ୍ ମାରିଛି ନୂତନ କାଉନସିଲ୍। ଏହିଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନଏସି ବିରୁଦ୍ଧରେ। ମିଳିଥିବା ସୂଚନା ଅନୁସାରେ ତରଭା ଏନଏସିରେ ମନୋମୁଖୀ କାର୍ଯ୍ୟକଳାପକୁ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି 3 ନମ୍ବର ୱାର୍ଡ କାଉନସିଲର ଗୋଲାପୀ ବର୍ମା। ଚଳିତ ବର୍ଷ ପୌର ନିର୍ବାଚନରେ ବିଜେଡି ଦଳ ବହୁମତ ହାସଲ କରି ଶ୍ରୀମତୀ ବନ୍ଦିତା ନାୟକ ତରଭା ଏନଏସିରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଳାଉଛନ୍ତି। ବନ୍ଦିତା ନାୟକଙ୍କ ଅଧ୍ୟକ୍ଷତାରେ ଗତ ଏପ୍ରିଲ ମାସ 13 ତାରିଖରେ କାଉନସିଲର ପ୍ରଥମ ମାସିକ ବୈଠକ ବସିଥିଲା। ଦୀର୍ଘ 4 ମାସ ପରେ ଗତ ଅଗଷ୍ଟ 29 ତାରିଖରେ ପୁଣି ଦ୍ୱିତୀୟ ବୈଠକ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ବୈଠକର ରେଜୁଲ୍ୟୁସନ କାଉନସିଲର ମାନଙ୍କୁ ପ୍ରଦାନ କରାଯାଇନଥିବା ଅଭିଯୋଗ କରିଛନ୍ତି କାଉନସିଲର ଗୋଲାପୀ ବର୍ମା। ତରଭା ଏନଏସିରେ ମନୋମୁଖୀ ଶାସନ ଚାଲିଥିବା ସେ କହିଛନ୍ତି। ଲୋକଙ୍କ ସୁବିଧା ଯୋଗାଇ ଦେବା ବଦଳରେ ନିଜ ସ୍ୱାର୍ଥ ସାଧନରେ ଲାଗି ପଡିଛନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀମତୀ ବର୍ମା। ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିନା ସୂଚନା ଫଳକରେ ଏବଂ ନିମ୍ନମାନର ହେଉଥିବା, ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଚାଲିଥିବା, ନାଳ ନର୍ଦ୍ଦମା ଖୋଲା ରହିଥିବା ଆଦି ବିଷୟକୁ ନେଇ ଆଗକୁ ଜିଲ୍ଲାପାଳଙ୍କୁ ଭେଟିବା ନେଇ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ ବନ୍ୟା ବିପର୍ଯ୍ୟୟ ମୁକାବିଲା ପୂର୍ବରୁ ଏନଏସି ପକ୍ଷରୁ ୱାର୍ଡ ସରକାର ଦସ୍ତଖତ ଥିବା ଏକ ସାର୍ଟିଫିକେଟ୍ ଦେବାକୁ କାଉନସିଲର ମାନଙ୍କୁ ଦିଆଯାଇଥିଲା। ବନ୍ୟା ବିପର୍ଯ୍ୟୟ ମୁକାବିଲା ପୂର୍ବରୁ ସହରର ନାଳ ନର୍ଦ୍ଦମା ସବୁ ଢାଙ୍କି ଦିଆଯାଇଥିବା ସେଥିରେ ଉଲ୍ଲେଖ ରହିଥିଲା। ହେଲେ ଅସଲ ଚିତ୍ର ଦେଖନ୍ତୁ। ହାଟପଦା ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଥିବା ଭୂତଳ ନାଳର ଜାଲି ଓ ରାସ୍ତା ମଝିର ଢାଙ୍କୁଣି ଅନେକ ସ୍ଥାନରେ ନାହିଁ। ବିଭାଗ ମିଛ କାଗଜପତ୍ର ଦେଖାଇ ଦୋଷ ଲୁଚାଉଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏନଏସିର କାର୍ଯ୍ୟକଳାପକୁ ନେଇ ଏବେ ଜନସାଧାରଣରେ ମଧ୍ୟ ଅସନ୍ତୋଷ ଦାନ ବାନ୍ଧୁଛି, ଯାହାକୁ ନେଇ ଏବେ ଜିଲ୍ଲାପାଳ ହସ୍ତକ୍ଷେପ କରିବା ନେଇ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି, ଓଡ଼ିଆ।